ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ବିଲେଇମାନଙ୍କୁ ସବୁ ଦେଖାଉଛି। ଏଇ ବିଲେଇମାନଙ୍କ ଷ୍ଟୋରି କହିଲେ ଆପଣମାନେ ହସିବେ। ଏମାନେ ବାହୁଡ଼ା ପୂର୍ବଦିନ ରାତିରେ, କାଲି ବାହୁଡ଼ା ହେବ, ଆଜି ରାତି ଜନ୍ମ କରିଥିଲା ଆମ ପୋଷି। ସେ ଜନ୍ମ କରିଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେମିତି ଆମ ଘରେ ବାହୁଡ଼ିଛନ୍ତି, ସେଇ ଟାଇପ୍ର ତିନୋଟି ପିଲା ଜନ୍ମ ହେଇଥିଲେ। ଜଗନ୍ନାଥ ଇଏ ଆଉ ସୁଭଦ୍ରା ଆଉ ସେ ହେଉଥିଲେ, ସେ ହେଉଛି ବଳଭଦ୍ର। ସେ ପୁରା ତିନି ଜଣ ତିନି ଠାକୁରଙ୍କ ପରି ହେଇଛନ୍ତି। ସମସ୍ତେ ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଇଏ ଦେଖନ୍ତୁ, ଇଏ ତା ମା ପୋଷିଆନା। ଇଏ ବି ଗୋଟେ ଛୋଟିଟା, ତଥାପି ଆକୁ ଆମେ ଘରେ ରଖିଛୁ। ପିଲାବେଳେ ଅଛି ତ ଅଛି। ଆଉ ଏମିତି ଦେଖନ୍ତୁ ଆମ ବିଲେଇଙ୍କୁ, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଆମ ବିଲେଇ। ଆଉ ଏଠି ଆମର ପଣସ ମଞ୍ଜି ଶୁଖୁଛି, ଭାତ ବସିଛି। ଆଉ ଦେଖନ୍ତୁ, ଏଇଟା ମୋର ଛୋଟଖଟିଆ ମାଇଣ୍ଡରେ ମିନି ଗାର୍ଡ଼େନ୍, ସବୁ ଟିକେ ଟିକେ ଗଛ ଲଗେଇ ଦେଇଛି। ଆଉ ପୁଦିନା, ଜୁଆଣି, ଗୋଲାପ ଫୁଲରେ ଦେଖନ୍ତୁ କେମିତି କଢ଼ ଧରିଛି। ଦୁଇଟା କଢ଼ ହେଇଛି, ଫୁଲ ଫୁଟିବ। ଡାଳଟା ଆଣି ପୋତି ଦେଇଥିଲି। ଆଉ ଏବେ ଦେଖନ୍ତୁ ମୋ ଛେଳିମାନଙ୍କୁ ଟିକେ ଦେଖନ୍ତୁ। ଛେଳିମାନଙ୍କର ମୁହଁରେ ସବୁ କ'ଣ ସବୁ ବାହାରି ଯାଇଛି, ସେଥିରେ ସବୁ ତେଲ, ସୋରିଷ ତେଲ ଲଗାଉଛନ୍ତି ମାଆର ବୋଉର। ତାଙ୍କମାନଙ୍କ ସେବା ଯଦି ଆମେ ନ କରିବା, ଆଉ ତାଙ୍କ ସେବା କେଉଁମାନେ କରିବେ? ସେମାନଙ୍କର ତ ହାତ ଗୋଡ଼ ମାନେ ମଣିଷ ଭଳିଆ ନୁହେଁ, ସେମାନେ ନିଜ ନିଜ ଯତ୍ନ ନିଜେ ନେଇପାରିବେ? ତ ତାଙ୍କର ବି ସେବା କରିବାକୁ ପଡ଼ୁଛି। ତାଙ୍କର ବି ସେମିତି ପ୍ରାୟ ଚାରିଟା ଛେଳିଙ୍କର ହେଇଛି ଆମର। ଜଣ ଜଣଙ୍କୁ ଆଣିକି ଲଗାଉଛନ୍ତି। ଦେଖନ୍ତୁ କେମିତି ତାଙ୍କ ମୁହଁରେ ହେଇଯାଇଛି। ଏସବୁ ଏମିତି ହୁଏ, ବର୍ଷା ଦିନ ଆସିଲେ ଛାଡ଼ିଯାଏ ବୋଲି କହୁଛନ୍ତି ତ।